ଯାଜପୁରର ଜିଲ୍ଲା କୋର୍ଟରେ ଆଜି ଏକ ଏମିତି କେସ୍ର ବିଚାର ହେବାକୁ ଯାଉଥିଲା, ଶୁଣିଲେ ଆପଣ ତାଟକା ହୋଇଯିବେ। କୋର୍ଟରେ ଆଜି ଜଣେ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ବିଚାର କରିବାକୁ ଯାଉଥିଲେ। ଆଜି ଯାହାର ବିଚାର ହେବାକୁ ଯାଉଥିଲା ତାଙ୍କ ନାଁ ହେଉଛି ରଞ୍ଜନ ମହାପାତ୍ର। ସେ ଜଣେ ମହିଳାଙ୍କ ହତ୍ୟା ଅଭିଯୋଗରେ ଅଭିଯୁକ୍ତ ଥିଲେ। ପୋଲିସ ରଞ୍ଜନକୁ ନେଇ କୋର୍ଟରେ ପହଞ୍ଚିଗଲା। ଆଉ କବାଟ ଖୋଲି ଯେତେବେଳେ କୋର୍ଟ ରୁମ୍କୁ ରଞ୍ଜନ ପଶିଛନ୍ତି, ଆଖି ସାମ୍ନାର ଦୃଶ୍ୟ ଦେଖି ଚମକି ପଡ଼ିଲେ। ପାଦ ଯେମିତି ଥର ଥର ହୋଇଗଲା। କାରଣ ବିଚାରପତି ଆସନରେ ଯିଏ ବସିଥିଲେ ସେ ହେଉଛନ୍ତି ତାଙ୍କ ସ୍ତ୍ରୀ ଗାୟତ୍ରୀ। ଆଉ ରଞ୍ଜନକୁ ଦେଖି ତାଙ୍କ ବିଚାରପତି ସ୍ତ୍ରୀ ବି ଆଶ୍ଚର୍ଯ୍ୟ ହୋଇଗଲେ। ଆଖି ତାଙ୍କର ବଡ଼ ବଡ଼ ହୋଇଗଲା। କିଛି ବର୍ଷ ଆଗରୁ ଉଭୟଙ୍କର ଛାଡ଼ପତ୍ର ହୋଇଥିଲା। ଆଉ ସ୍ତ୍ରୀ ଏହା ଭିତରେ ବନିଯାଇଥିଲେ ବିଚାରପତି। ବିଚାର ଆରମ୍ଭ ହେଲା। କିନ୍ତୁ ଏହା ଭିତରେ ଗାୟତ୍ରୀ କ'ଣ କରିବେ ବୋଲି ନିଜେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। କିଛି ସମୟ ପରେ ଶୁଣାଣି ସରିଲା। ସ୍ୱାମୀଙ୍କୁ ସେ ଯାହା ଦଣ୍ଡାଦେଶ ଶୁଣାଇଲେ, ଶୁଣିକି ତ ସେଠାରେ ଉପସ୍ଥିତ ଥିବା ଲୋକଙ୍କର ହୋସ୍ ଉଡ଼ିଗଲା। ସମସ୍ତେ ତାଜୁବ ହୋଇଗଲେ କି ସତରେ କ'ଣ ଏମିତି ହୋଇପାରେ? ତେବେ ରଞ୍ଜନକୁ କି ଦଣ୍ଡ ଶୁଣାଇଲେ ତାଙ୍କ ପତ୍ନୀ? ରଞ୍ଜନ କେଉଁ ମହିଳାଙ୍କ ହତ୍ୟା କରିଥିଲେ? କ'ଣ ଥିଲା ସେ ମାମଲା? ଆଉ କେମିତି ହୋଇଥିଲା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଛାଡ଼ପତ୍ର? ପୂରା ଘଟଣା ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ମାମଲା ସମ୍ପର୍କରେ ଜାଣିବାକୁ ହେଲେ ଆମକୁ 4 ବର୍ଷ ତଳକୁ ଯିବାକୁ ପଡ଼ିବ। ଯାଜପୁରର ରଞ୍ଜନ ମହାପାତ୍ର ଆଉ ପଡ଼ୋଶୀ ଗାଁର ଗାୟତ୍ରୀ ମହାପାତ୍ର, ଉଭୟଙ୍କ ଜୀବନର ଆଜି ଥିଲା ସବୁଠୁ ଖୁସିର ଦିନ। କାରଣ ଉଭୟ ଆଜି ସବୁଠୁ ବଡ଼ ବନ୍ଧନ ଅର୍ଥାତ୍ ବିବାହ ବନ୍ଧନରେ ବାନ୍ଧି ହୋଇସାରିଥିଲେ। ଏବେ ଥିଲା ବିଦାୟର ବେଳା। ବିଦାୟ ନେଇ ଗାୟତ୍ରୀ ନିଜ ଶାଶୁ ଘରେ ପହଞ୍ଚିଗଲେ। ପହଞ୍ଚିବା ପରେ ଶାଶୁଘର ଲୋକ ତାଙ୍କର ଦମଦାର ସ୍ୱାଗତ ବି କଲେ। ଆଉ ଭୋଜି ଭାତ, ବନ୍ଧୁବାନ୍ଧବ ଉତ୍ସବରେ ଘର ପଡ଼ୁଥିଲା ଆଉ ଉଠୁଥିଲା। ଏମିତି 4 ଦିନ ବିତିଗଲା। ଆଉ ଧୀରେ ଧୀରେ ବନ୍ଧୁବାନ୍ଧବ ବି ଫେରିଗଲେ। ପୁଣି ସ୍ୱାମୀ ସ୍ତ୍ରୀ ଓ ଶାଶୁଙ୍କୁ ନେଇ ଗାୟତ୍ରୀ ନିଜ ସ୍ୱପ୍ନର ଘର ବନେଇବା ଆରମ୍ଭ କରିଦେଲେ। ସମସ୍ତେ ସମସ୍ତଙ୍କ ପ୍ରତି ଭଲ ପାଇବା ଥିଲା। ଆଉ ଏମିତି ଭଲରେ ଭଲରେ ବର୍ଷେ ବିତିଗଲା। ତେବେ ଗାୟତ୍ରୀଙ୍କର ଉଚ୍ଚ ଶିକ୍ଷା ପାଇଁ ବହୁତ ଆଗ୍ରହ ଥିଲା। ନିଜେ ଜଣେ ବଡ଼ଲୋକ ହେବାର ସ୍ୱପ୍ନ ଦେଖୁଥିଲେ। ବର୍ଷେ ହେଲା ସେ ପରିବାରକୁ ଖୁବ୍ ଭଲରେ ସମ୍ଭାଳି ନେଇଥିଲେ। ଏବେ ତାଙ୍କ ସ୍ୱପ୍ନ ପୂରଣ କରିବାର ସମୟ ଥିଲା। ତେଣୁ ସେ ଅଧିକ ପଢ଼ିବା ଆରମ୍ଭ କରିଦେଲେ। ସ୍ୱାମୀ ଯଦିଓ ପ୍ରଥମେ ରାଜି ନଥିଲେ, ସ୍ତ୍ରୀଙ୍କର ଆଗ୍ରହ ଓ ପରିଶ୍ରମ ଦେଖି ଚୁପ୍ ରହିଲେ। ଶାଶୁ କିନ୍ତୁ ବୋହୂର ସମର୍ଥନ କରୁଥିଲେ। ତେବେ ଘର କାମ ଓ ପାଠପଢ଼ା ଭିତରେ ଧୀରେ ଧୀରେ ଗାୟତ୍ରୀ ତାଙ୍କ ସ୍ୱାମୀକୁ ସମୟ ଦେବା କମେଇ ଦେଇଥିଲେ। ଏଇଟା ହିଁ ତାଙ୍କର ବଡ଼ ଭୁଲ ଥିଲା, ଯାହା ଆଗକୁ ବଡ଼ ଘଟଣାର ରୂପ ନେଇଥିଲା। ଯେତେବେଳେ ଗାୟତ୍ରୀ ରଞ୍ଜନକୁ ସମୟ ଦେବା କମେଇ ଦେଲେ, ରଞ୍ଜନଙ୍କର ବେଶୀ ସମୟ ବାହାରେ କଟୁଥିଲା। ରାତିରେ ବି ଡେରିରେ ଫେରିବା ଯେମିତି ନୀତିଦିନିଆ ହୋଇଯାଇଥିଲା। ଦିନେ ଏମିତି ରାତିରେ ଫେରି ଶୋଇ ପଡ଼ିଥିଲେ ରଞ୍ଜନ। ଆଉ ଅଧା ରାତିରେ ତାଙ୍କ ଫୋନ୍କୁ ଏକ ମେସେଜ ଆସିଲା। ସେଇଟା ଜଣେ ଯୁବତୀଙ୍କର ମେସେଜ ଥିଲା, ଯେଉଁଥିରେ କି ଶୋଇ ପଡ଼ିଲଣି କି ବୋଲି ପ୍ରଶ୍ନ କରାଯିବା ସହିତ ଆଇ ଲଭ୍ ୟୁର ଏକ ମେସେଜ ରହିଥିଲା। ଦେଖିକି ଗାୟତ୍ରୀ ମୁଣ୍ଡରେ ଯେମିତି ବଜ୍ର ପଡ଼ିଗଲା। ପାଦ ତଳୁ ଯେମିତି ମାଟି ଖସିଗଲା ପରି ଲାଗିଲା। ପଢ଼ିବେ କ'ଣ? ରାତି ସାରା ସେହି କଥା ଭାବି ଭାବି ତାଙ୍କୁ ଆଉ ନିଦ ହେଲାନି। ଅପେକ୍ଷା କରିଥିଲେ କେତେବେଳେ ସକାଳ ହେବ ଆଉ ରଞ୍ଜନକୁ ଏ କଥା ପଚାରିବେ। ସକାଳ ହେଲା। ରଞ୍ଜନ ଉଠିଲେ। ଉଠିବା ପରେ ଗାୟତ୍ରୀ ଯେତେବେଳେ ଏ କଥା ପଚାରିଲେ, ରଞ୍ଜନଙ୍କ ମୁହଁର ଭାବ ପରିବର୍ତ୍ତନ ହୋଇଗଲା। ସେ ତୁରନ୍ତ ସମ୍ଭାଳି ନେଇ କହିଲେ, ସେ କିଏ ମୁଁ ଜାଣିନି। ଗାୟତ୍ରୀ ଯେତେ ପଚାରିଲେ ବି ଅସ୍ୱୀକାର କଲେ। ସ୍ୱାମୀ ଯେତେବେଳେ ମାନିଲେନି, ଗାୟତ୍ରୀ ବି ଚୁପ୍ ରହିବାକୁ ବାଧ୍ୟ ହେଲେ। ହେଲେ ସେତେବେଳେ ଗାୟତ୍ରୀଙ୍କର ଆଶ୍ଚର୍ଯ୍ୟର ସୀମା ରହିଲାନି ଯେତେବେଳେ ପରଦିନ ସେ ରଞ୍ଜନ ଓ ସେ ଝିଅଙ୍କ ଫଟୋ ତାଙ୍କ ମୋବାଇଲରେ ଦେଖିନେଲେ।
ଆଉ ଯେତେବେଳେ ରଞ୍ଜନକୁ ଏଇ ଫଟୋ ଦେଖେଇ ପଚାରିଲେ, ଆରମ୍ଭ ହୋଇଗଲା ମହାଭାରତ। ରଞ୍ଜନ ବି ଚିଡ଼ିଗଲେ ଆଉ କହିଲେ କି ହଁ ହଁ, ସେ ଝିଅକୁ ମୁଁ ଭଲ ପାଉଛି, ସେ ବି ମୋତେ ଭଲ ପାଉଛି। ଏକଥା ଶୁଣି ଯେମିତି ଗାୟତ୍ରୀଙ୍କର ପାଦ ତଳୁ ମାଟି ଖସିଗଲା। ରାଗରେ ସେ ରଞ୍ଜନକୁ ଚାପୁଡ଼ା ମାରିଦେଲେ। କହିଲେ, ମୁଁ କ'ଣ ମରିଗଲି ଯେ ତମେ ଆଉ କାହାକୁ ସାଥିରେ ଧରି ବୁଲୁଛ? ତମକୁ ଏତେ ଭଲ ପାଉଛି, ତମର ସବୁ କାମ କରୁଛି, ତାପରେ ବି ତମେ ଆଉ କାହାକୁ କେମିତି ନିଜର କରିପାରୁଛ? ସେଠୁ ରଞ୍ଜନ ବି ରାଗିକି କହିଲେ, ଭଲ ପାଉଛ? କାହାକୁ ଭଲ ପାଉଛ? କାହାକୁ ସମୟ ଦେଉଛ? ତମେ ମୋତେ ନୁହଁ, ତମ ଭବିଷ୍ୟତକୁ ଭଲ ପାଉଛ, ତମ ସ୍ୱପ୍ନକୁ ଭଲ ପାଉଛ। ମୋତେ କି ମୋ ମନ କଥା କେବେ ବୁଝିବାକୁ ଚେଷ୍ଟା କରିଛ? ଯେତେବେଳେ ଦେଖିବ ଖାଲି ଘର କାମ ନହେଲେ ପାଠପଢ଼ା। ତା ବୋଲି କ'ଣ ଆଉ କାହା ସହିତ? ଗାୟତ୍ରୀ ବି ରାଗରେ ପଚାରୁଥିଲେ। ହଁ, ମୁଁ ସେଇଆ ହିଁ କରିବି, କାରଣ ମୁଁ ବି ଜଣେ ମଣିଷ। ତମ ପରି ମୋର ଉଚ୍ଚ ଆଶା ନଥିଲେ ବି ମୋର ମୋ ସ୍ତ୍ରୀଙ୍କର ସାଥ ଦରକାର, ଯେଉଁଟାକି ତମେ ଦେଇପାରୁନ। ରଞ୍ଜନଙ୍କ ଏକଥାରେ ଗାୟତ୍ରୀ ଟିକେ ନରମି ଗଲେ ଆଉ ଝଗଡ଼ା ନ କରିକି ଭିତରକୁ ପଳେଇଲେ। ଏବେ ପ୍ରତିଦିନ ଏମିତି ଝଗଡ଼ା ଚାଲୁଥିଲା ଆଉ ରଞ୍ଜନଙ୍କର ସେ ଅଭ୍ୟାସ ବି ଅଧିକ ବଢ଼ି ଯାଇଥିଲା। ସେ ଝିଅ ସହିତ ସେ ଅଧିକ ମିଶିବା ସହିତ ଘରକୁ ଆଣିବାକୁ ବି ପଛାଉନଥିଲେ। ଧୀରେ ଧୀରେ ଏହି ଘଟଣାକୁ ନେଇ ଦୁହିଁଙ୍କ ଭିତରେ ଝଗଡ଼ା କମିବ କ'ଣ, ବଢ଼ି ବଢ଼ି ଚାଲିଲା। ଆଉ ସମୟ ଆସିଲା ଗାୟତ୍ରୀ ତାଙ୍କୁ ଛାଡ଼ପତ୍ର ଦେବା ପାଇଁ ପ୍ରସ୍ତୁତ ହୋଇଗଲେ। କିଛି ଦିନ ପରେ ଛାଡ଼ପତ୍ର ହୋଇଗଲା। ଗାୟତ୍ରୀ ଏବେ ରଞ୍ଜନକୁ ଛାଡ଼ି ନିଜ ବାପ ଘରକୁ ଚାଲି ଯାଇଥିଲେ। ଏତେ ସବୁ ଭିତରେ ସେ ନିଜ ସ୍ୱପ୍ନକୁ ଭୁଲି ନଥିଲେ। ଖୁବ୍ ପାଠ ପଢ଼ୁଥିଲେ। ସମୟ ବିତିବାରେ ଲାଗିଥିଲା। ଛାଡ଼ପତ୍ରର ଦୁଃଖ ଯଦିଓ ଗାୟତ୍ରୀଙ୍କୁ ଭିତରୁ ଭିତରୁ ଭାଙ୍ଗି ଦେଇଥିଲା, କିନ୍ତୁ ସେ ତାଙ୍କର ଦୁଃଖକୁ ଭିତରେ ଚାପି ନିଜ ଲକ୍ଷ୍ୟ ପଥରେ ଆଗେଇ ଚାଲିଥିଲେ। ଏବେ ସେହି ସମୟ ଆସିଯାଇଥିଲା। ତାଙ୍କର ପରିଶ୍ରମ ସାର୍ଥକ ହୋଇଯାଇଥିଲା। ଦିନେ ରେଜଲ୍ଟ ଆସିଲା ଆଉ ରେଜଲ୍ଟ ଶୁଣି ସେ ଯେମିତି ପାଗଳ ହୋଇଯାଇଥିଲେ, କାରଣ ସେ ଏବେ ବିଚାରପତି ପାଲଟି ଯାଇଥିଲେ ଆଉ ଜିଲ୍ଲା କୋର୍ଟରେ ତାଙ୍କୁ ନିଯୁକ୍ତି ମିଳିଗଲା। ନାଲିବତୀ ଗାଡ଼ି ସହିତ VIP ଷ୍ଟାଟସ୍ ମିଳିଲା। ସମୟ ବିତିବାରେ ଲାଗିଥିଲା। ଅନ୍ୟପଟରେ ଗାୟତ୍ରୀଙ୍କଠୁ ଛାଡ଼ପତ୍ର ନେଇ ରଞ୍ଜନ ଖୋଲା ଆକାଶର ପକ୍ଷୀ ହୋଇଯାଇଥିଲେ, କାରଣ ତାଙ୍କୁ ଭୁଲ ବାଟରୁ ଅଟକାଇବା ପାଇଁ କେହି ନଥିଲେ। ତେଣୁ ଝିଅଙ୍କ ସହିତ ମିଶି ମଉଜ ମସ୍ତି କରିବା ତାଙ୍କର ଅଭ୍ୟାସ ହୋଇଯାଇଥିଲା। ଆଉ ତାଙ୍କର ଏହି ଅଭ୍ୟାସ ତାଙ୍କ ପାଇଁ କାଳ ସାଜିବ ବୋଲି ସେ କେବେ ବି ଭାବିନଥିଲେ। ଦିନେ ସେ ମିଶୁଥିବା ଝିଅକୁ କେହି ଜଣେ ହତ୍ୟା କରିଦେଲା। ଏ ଖବର ପାଇବା ପରେ ରଞ୍ଜନ ତୁରନ୍ତ ସେ ଘଟଣାସ୍ଥଳକୁ ବାହାରିଗଲେ। ହେଲେ ଜାଣିନଥିଲେ ଯେ ଏହି ଘଟଣା ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେବ। ଏହା ଭିତରେ ସେ ଝିଅର ବାପା ମା ବି ଘଟଣାସ୍ଥଳକୁ ପହଞ୍ଚି ଯାଇଥିଲେ ଆଉ ଯେମିତି ରଞ୍ଜନକୁ ଦେଖିଛନ୍ତି ସେମିତି ପାଗଳ ହୋଇଗଲେ। ତୁରନ୍ତ ତାଙ୍କ ମା ଚିଲେଇବାକୁ ଲାଗିଲେ କି ଇଏ ହେଉଛି ମୋ ଝିଅର ହତ୍ୟାକାରୀ, ଇଏ ହେଉଛି ମୋ ଝିଅର ହତ୍ୟାକାରୀ, ତାକୁ ବାନ୍ଧି ନିଅ, ତାକୁ ଫାଶୀରେ ଚଢ଼େଇ ଦିଅ। ସେହି ଘଟଣାସ୍ଥଳରୁ ହିଁ ପୋଲିସ ରଞ୍ଜନକୁ ଉଠାଇ ନେଲା। ରଞ୍ଜନ ଚିତ୍କାର କରି ମୁଁ ନିର୍ଦ୍ଦୋଷ ବୋଲି ଚିଲାଉଥିଲେ, ହେଲେ କେହି ବି ତାଙ୍କ କଥା ଶୁଣିଲେନି, କାରଣ ସମସ୍ତେ ଜାଣିଥିଲେ କି ସେ ଝିଅ ସହିତ ରଞ୍ଜନଙ୍କର ସମ୍ପର୍କ ଥିଲା। ସବୁବେଳେ ତା ସହିତ ସମୟ ବିତାଉଥିଲେ ଆଉ ଗତ ରାତିରେ ବି ରଞ୍ଜନ ତା ସହିତ ହୋଟେଲରେ ବିତାଇଥିଲେ। ତେଣୁ ସବୁ କିଛି ସନ୍ଦେହ ରଞ୍ଜନଙ୍କ ଆଡ଼କୁ ଇସାରା କରୁଥିଲା। ତେଣୁ ପୋଲିସ ବି ରଞ୍ଜନଙ୍କ ନାଁରେ ମାମଲା ରୁଜୁ କରି ତାଙ୍କୁ ଦୋଷୀ ସଜେଇ ଦେଇଥିଲେ। ଆଉ ରଞ୍ଜନଙ୍କ ମାମଲା କୋର୍ଟରେ ବର୍ଷେ ହେଲା ଶୁଣାଣି ଚାଲିଥିଲା ଆଉ ଆଜି ଥିଲା ଏହି କେସ୍ର ଚତୁର୍ଥ ଶୁଣାଣି। ତେଣୁ ଜିଲ୍ଲା କୋର୍ଟକୁ ପୋଲିସ ରଞ୍ଜନକୁ ନେଇକି ଆସିଥିଲା। ସବୁବେଳେ ଅନ୍ୟ ବିଚାରପତି ଶୁଣାଣି କରୁଥିଲେ, କିନ୍ତୁ ଏବେ ସେହି କେସ୍ର ବିଚାର ଗାୟତ୍ରୀଙ୍କ ହାତରେ ଥିଲା। ତେଣୁ ବିଚାରପତି ଆସନରେ ନିଜ ସ୍ତ୍ରୀକୁ ଦେଖି ଚମକି ପଡ଼ିଥିଲେ ରଞ୍ଜନ। ଆଉ ରଞ୍ଜନକୁ ଦେଖି ଗାୟତ୍ରୀ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଗାୟତ୍ରୀଙ୍କୁ ଦେଖି ରଞ୍ଜନଙ୍କ ଆଖିରୁ ଲୁହ ଗଡ଼ିବା ଆରମ୍ଭ ହୋଇଯାଇଥିଲା। ସେଠୁ ଶୁଣାଣି ଆରମ୍ଭ ହୋଇଗଲା। ସରକାରୀ ଓକିଲ ଓ ରଞ୍ଜନଙ୍କ ଓକିଲ ନିଜ ନିଜ କାଗଜପତ୍ର ଦେଖାଇ ଯୁକ୍ତି ଆରମ୍ଭ କରିଦେଇଥିଲେ, କିନ୍ତୁ ସେମାନଙ୍କ ପାଟି ରଞ୍ଜନକୁ ଭେଦ କରିପାରୁନଥିଲା।
ସେ ଖାଲି ହାତ ଯୋଡ଼ି କାନ୍ଦି କାନ୍ଦି ଗାୟତ୍ରୀଙ୍କ ଆଡ଼କୁ ଅନଉଥିଲେ। ମଝିରେ ମଝିରେ କହୁଥିଲେ କି ମୁଁ ନିର୍ଦ୍ଦୋଷ, ମୁଁ ତାଙ୍କର ହତ୍ୟା କରିନି, ଜାଣିନି କିଏ ତାଙ୍କୁ ହତ୍ୟା କରି ମୋତେ ଫସାଇ ଦେଇଛି। ଗାୟତ୍ରୀ ବି ନିଜ ସ୍ୱାମୀଙ୍କୁ ଠିକ୍ରେ ଚିହ୍ନିଥିଲେ, ଜାଣିଥିଲେ। ସେ ତାଙ୍କୁ ଧୋକା ଦେଇଥିଲେ ସତ, ହେଲେ ସେ କାହାକୁ ହତ୍ୟା କେବେ ବି କରିପାରିବେନି, ଏକଥା ତାଙ୍କର ବିଶ୍ୱାସ ଥିଲା। ତେଣୁ ଗାୟତ୍ରୀ ଚିନ୍ତାରେ ପଡ଼ିଗଲେ। ଆଉ କିଛି ସମୟ ଚିନ୍ତା କରିବା ପରେ କହିଲେ କି ଏ କେସ୍ରେ ମୋର କିଛି ସନ୍ଦେହ ଅଛି, ତେଣୁ ଆଜି ଦଣ୍ଡାଦେଶ ହୋଇପାରିବନି। ଏହା କହି ତାରିଖ ଘୁଞ୍ଚାଇ ଦେଲେ। ଆଉ ଏହା ଭିତରେ ରଞ୍ଜନ ହାତ ଯୋଡ଼ି କହୁଥିଲେ କି ମୋତେ କ୍ଷମା କରିଦିଅ। ତେବେ ଗାୟତ୍ରୀ କହିଲେ କି ଏମିତି କ୍ଷମା ଦିଆଯାଇପାରିବନି, ସନ୍ଧ୍ୟାରେ ମୋ ବଙ୍ଗଳାରେ ଏହାର ବିଚାର ହେବ। ସେଠୁ ଚୁପଚାପ ସେ ନିଜ ମୁନ୍ସି ହାତରେ ତାଙ୍କ ଫୋନ୍ ନମ୍ବର ଧରେଇ ଦେଇ କହିଲେ କି ଫୋନ୍ କରିବାକୁ। କାହାକୁ ବି ଏ ସମ୍ପର୍କରେ କହିବାକୁ ମନା କରି ସେଇଠାରୁ ପଳେଇଲେ। ନମ୍ବର ପାଇ ରଞ୍ଜନ ସନ୍ଧ୍ୟାବେଳେ ଗାୟତ୍ରୀଙ୍କୁ ଫୋନ୍ କଲେ। ଆଉ ଫୋନ୍ରେ କାନ୍ଦି କାନ୍ଦି କହିଲେ କି ପ୍ଲିଜ୍ ମୋତେ କ୍ଷମା କରିଦିଅ, ମୋର କିଛି ବି ଦୋଷ ନାହିଁ। ସେଠୁ ଗାୟତ୍ରୀ କହିଲେ କି ତମେ ନିଶ୍ଚୟ କିଛି ନା କିଛି ଭୁଲ କରିଛ, ଯାହାର ଦଣ୍ଡ ତମକୁ ଭୋଗିବାକୁ ପଡ଼ୁଛି। ସେଠୁ ରଞ୍ଜନ କହିଲେ କି ପ୍ଲିଜ୍ ବୁଝିବାକୁ ଚେଷ୍ଟା କର, ମୁଁ କିଛି ବି ଦୋଷ କରିନି କି ତାଙ୍କର ହତ୍ୟା କରିନି। ମୁଁ ଖାଲି ଗୋଟିଏ ଭୁଲ କରିଛି, ମୁଁ ତମକୁ ବୁଝିପାରିଲିନି ଆଉ ତମକୁ ଛାଡ଼ିଦେଲି। ସେଠୁ ଗାୟତ୍ରୀ କହିଲେ କି ଠିକ୍ ଅଛି, କାଲି ଅଫିସରେ ଏକୁଟିଆ ଭେଟିବ ଆଉ ତମ ସହିତ ମୋର କଥା ହେବାର ଅଛି। ପୋଲିସକୁ ମୁଁ ଅର୍ଡ଼ର ଦେଉଛି, ସେ ଆଣି ତମକୁ ମୋ ଅଫିସରେ ହାଜର କରାଇଦେବ। କେମିତି ସକାଳ ହେବ ଆଉ ଗାୟତ୍ରୀଙ୍କୁ ଭେଟିବ ସେ ନେଇ ରାତି ସାରା ରଞ୍ଜନକୁ ନିଦ ହେଲାନି। ସକାଳ ହେଲା ଆଉ ରଞ୍ଜନକୁ ନେଇ ପୋଲିସ ଗାୟତ୍ରୀଙ୍କ ଅଫିସରେ ପହଞ୍ଚିଗଲା। କେବଳ ରଞ୍ଜନକୁ ଛାଡ଼ି ଅନ୍ୟ ପୋଲିସକୁ ଅଫିସରୁ ବାହାରି ଯିବା ପାଇଁ ଗାୟତ୍ରୀ ନିର୍ଦ୍ଦେଶ ଦେଲେ। ତାପରେ ରଞ୍ଜନ ସିଧା ଯାଇ ଗାୟତ୍ରୀଙ୍କ ଗୋଡ଼ ତଳେ ପଡ଼ି ବାରମ୍ବାର କ୍ଷମା ମାଗିବାରେ ଲାଗିଲେ। ଗାୟତ୍ରୀ କହିଲେ କି ଏବେ ମୋ କଥା ମନେ ପଡ଼ୁଛି, ଏବେ ଭୁଲ ସ୍ୱୀକାର କରୁଛ? ସେତେବେଳେ କ'ଣ ଜାଣିପାରିଲନି ଯେ ତମର ବି ଜଣେ ସ୍ତ୍ରୀ ଅଛି? ସ୍ତ୍ରୀ ଆଗରେ ସେ ଝିଅ ସହିତ କଥା ହେଉଥିଲ, ସ୍ତ୍ରୀ ସାମ୍ନାରେ ସେ ଝିଅକୁ ଘରକୁ ନେଇକି ଆସୁଥିଲ, ସେତେବେଳେ କ'ଣ ସ୍ତ୍ରୀ କଥା ମନେ ପଡ଼ୁନଥିଲା? ଏତେ ସବୁ ପରେ ବି ମୋତେ ଦୋଷ ଦେଇ ଛାଡ଼ପତ୍ର ଦେଇଦେଲ, ଆଉ ଯେତେବେଳେ ଏତେ ବଡ଼ ଦଣ୍ଡ ଭୋଗିବାକୁ ଯାଉଛ ସେତେବେଳେ ମୋ କଥା ମନେ ପଡ଼ିଗଲା। ଏବେ ମୋ ଠାରୁ କି ଆଶା କରୁଛ? ଏତିକି ଶୁଣି ରଞ୍ଜନ ସାଙ୍ଗେ ସାଙ୍ଗେ ହାତ ଯୋଡ଼ିଦେଲେ ଆଉ କହିଲେ କି ମୁଁ ସେ ଝିଅକୁ ମାରିନି, ମୁଁ ବି ଜାଣିନି କି ତାକୁ କିଏ ମାରିଛି। ବାସ୍ ତମ ପାଖରେ ଏତିକି ନିବେଦନ କି ପ୍ରକୃତ ଦୋଷୀକୁ ବାହାର କରି ଦଣ୍ଡ ଦିଆଯାଉ। ସେଠୁ ଗାୟତ୍ରୀ କହିଲେ କି ସେଥିପାଇଁ ତମକୁ କିଛି ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ, ତାପରେ ଯାଇ ତମକୁ ମୁଁ ଦୋଷମୁକ୍ତ କରିପାରିବି, ତମେ ଛାଡ଼ ପାଇପାରିବ। ସେଠୁ ରଞ୍ଜନ କାନ୍ଦିବାରେ ଲାଗିଲେ। କହିଲେ କି ମୋତେ ପ୍ଲିଜ୍ କ୍ଷମା କରିଦିଅ, ମୁଁ ତମକୁ ଚିହ୍ନି ପାରିଲିନି। ଯଦି ମୁଁ ସେତେବେଳେ ତମ କଥା ମାନିଥାନ୍ତି ତାହେଲେ ଆଜି ମୋ ସହିତ ଏମିତି ହୋଇନଥାନ୍ତା। ସେଠୁ ଗାୟତ୍ରୀ କହିଲେ କି ଏବେ ତମର ବୁଦ୍ଧି ଆସୁଛି, ସେତେବେଳେ ଯଦି ଏ ବୁଦ୍ଧି ଆସିଥାନ୍ତା ତାହେଲେ ଆଜି ଏମିତି ହୋଇନଥାନ୍ତା। ଆଉ ଦେଖ, ଯେଉଁ ଗାୟତ୍ରୀକୁ ତମେ ଛାଡ଼ପତ୍ର ଦେଇ ଘରୁ ବାହାର କରିଦେଇଥିଲ ସିଏ ଆଜି ତମ ବିଚାର କରୁଛି। ତମ ସହିତ ମୁଁ କିଛି ବି କରିପାରିବି, ତମେ ମୋ ଉପରେ କରିଥିବା ନିର୍ଯାତନାର ପ୍ରତିଶୋଧ ବି ନେଇପାରିବି, କିନ୍ତୁ ମୁଁ ସେମିତି କରିପାରିବିନି, କାରଣ ମୁଁ ଜଣେ ଓଡ଼ିଆ ବୋହୂ। ଓଡ଼ିଆ ବୋହୂ ଯେତେ ହେଲେ ବି ନିଜ ସ୍ୱାମୀଙ୍କ ପ୍ରତି ନିଷ୍ଠୁର ହୋଇପାରେନି। ଠିକ୍ ଅଛି, ତମେ ସିନା ତମ କର୍ତ୍ତବ୍ୟ କଲ ନାହିଁ, ହେଲେ ମୁଁ ମୋ କର୍ତ୍ତବ୍ୟ କରିବି। ତମେ କେବେ ବି କାହାକୁ କହିବନି କି ମୁଁ ତମ ସ୍ତ୍ରୀ ବୋଲି, ତାହେଲେ ଯାଇ ତମକୁ ସାହାଯ୍ୟ କରିପାରିବି। ସେଠୁ ହଁ କରି ରଞ୍ଜନ ପଳେଇଲେ। ଆଉ ଗାୟତ୍ରୀ ଏବେ ଚିନ୍ତାରେ ପଡ଼ିଯାଇଥିଲେ କି କ'ଣ କରିବେ ବୋଲି, କାରଣ 2 ଦିନ ପରେ ସେ କେସ୍ର ଶୁଣାଣି ଥିଲା। ଏବେ ତାଙ୍କୁ ପତ୍ନୀ ଧର୍ମ ପାଳନ କରିବାର ଥିଲା, ଜଣେ ନିର୍ଦ୍ଦୋଷକୁ ଦୋଷମୁକ୍ତ କରିବାର ଥିଲା, କାରଣ ସେ ହିଁ ଏକା ଜାଣିଥିଲେ କି ରଞ୍ଜନ କେବେ ବି କାହାକୁ ହତ୍ୟା କରିପାରିବେନି। ସେ ତାଙ୍କ ସହିତ ଏତେ ବଡ଼ ଅନ୍ୟାୟ କରିଥିଲେ ସତ, ହେଲେ କେବେ ବି ହତ୍ୟା କରିନଥିବେ। ତେଣୁ ଗାୟତ୍ରୀଙ୍କୁ ଏବେ ରଞ୍ଜନଙ୍କ ନିର୍ଦ୍ଦୋଷର ପ୍ରମାଣ ଯୋଗାଡ଼ କରିବାର ଥିଲା। ଆଉ ସମୟ ବି ମାତ୍ର 2 ଦିନ ହାତରେ ଥିଲା।
ସେ ସେହିଦିନ ରାତିରେ ହିଁ ବାହାରି ପଡ଼ିଲେ ପ୍ରମାଣ ଯୋଗାଡ଼ କରିବାକୁ। ମୃତ ମହିଳାଙ୍କ ଖାସ୍ ସାଙ୍ଗକୁ ଭେଟିବାକୁ ଚାଲିଗଲେ। ତାଙ୍କୁ ବହୁତ କିଛି ପଚରାଉଚରା ବି କଲେ, ହେଲେ କିଛି ବି ହାତକୁ ଆସିଲାନି। ରାତି 12ଟା ବାଜି ସାରିଥିଲା। ଆଉ ହତାଶ ମନରେ ଘରକୁ ଫେରିଲେ। ପୁଣି ପରଦିନ ଥିଲା ତାଙ୍କ ପାଇଁ ଅଗ୍ନି ପରୀକ୍ଷା। ନିଜ କୋର୍ଟ ଡ୍ୟୁଟି ସାରି ସେ ସେହି ଝିଅ ରହୁଥିବା ସ୍ଥାନରେ ପହଞ୍ଚିଲେ। ନିଜ ପରିଚୟ ଗୋପନ ରଖି ସ୍ଥାନୀୟ ଲୋକଙ୍କୁ ପଚରାଉଚରା କଲେ। ଦୀର୍ଘ 1 ଘଣ୍ଟା କଥା ହେବା ପରେ ସେ ଝିଅର ଜଣେ ସାଙ୍ଗ କଥା ଜଣାପଡ଼ିଲା। ସେ ଝିଅ ସହିତ ଗତ 5 ଦିନ ହେଲା ଜଣେ ପୁଅକୁ ଦେଖୁଥିଲେ ସ୍ଥାନୀୟ ଲୋକ। ହେଲେ ସେ ପୁଅ କିଏ କେହି ବି କହିପାରୁନଥିଲେ। ଶେଷରେ ଗୋଟିଏ ଉପାୟ ପାଞ୍ଚିଲେ ଗାୟତ୍ରୀ। ସେଠାରେ ଥିବା ଏକ CCTVର ଫୁଟେଜ୍ ଯାଞ୍ଚ କଲେ। ଆଉ CCTV ଫୁଟେଜ୍ରୁ ସେ ଯୁବକଙ୍କର ପରିଚୟ ଜଣାପଡ଼ିଗଲା। ସେ ହେଲେ ବସନ୍ତ ଜେନା। ସେଠୁ ପଚାରି ପଚାରି ସେ ଯୁବକଙ୍କ ଘରେ ପହଞ୍ଚିଗଲେ ଗାୟତ୍ରୀ। ବାହାରେ ଥାଇ କବାଟ ଠକ୍ ଠକ୍ କଲେ। ବସନ୍ତଙ୍କ ସାଙ୍ଗ କବାଟ ଖୋଲିଲେ। ଆଉ ଗାୟତ୍ରୀଙ୍କୁ ଦେଖି ପଚାରିଲେ କି ଆପଣ କିଏ? ଗାୟତ୍ରୀ ସେ ଯୁବତୀଙ୍କ ସାଙ୍ଗ ବୋଲି ପରିଚୟ ଦେବା ପରେ ସେ ଯୁବକ ଜଣକ ତାଙ୍କୁ ଭିତରକୁ ଡାକିନେଲା। ଆଉ କିଛି ସମୟ ପରେ ବସନ୍ତ ଆସି ପହଞ୍ଚିଗଲେ। ଯେତେବେଳେ ସେ ଗାୟତ୍ରୀକୁ ଦେଖିଛନ୍ତି କାହିଁକି କେଜାଣି ଚମକି ପଡ଼ିଲେ। ଗାୟତ୍ରୀ ନିଜର ଜଜ୍ ଷ୍ଟାଇଲରେ ବସନ୍ତକୁ ପଚରା ଉଚରା ଆରମ୍ଭ କରିଦେଲେ। ପ୍ରଥମେ ତ ବସନ୍ତ ମନା କରୁଥିଲେ। 2 ଘଣ୍ଟା ପରେ ଯେତେବେଳେ ଗାୟତ୍ରୀ କହିଲେ କି ମୋ ପାଖରେ ପ୍ରମାଣ ଅଛି, ଆଉ ଯଦି ମିଛ କହିବ ତାହେଲେ ଏବେ ପୋଲିସକୁ ଡାକି ତମକୁ ଆରେଷ୍ଟ କରେଇବି କହି ଧମକ ଦେଲେ ତ ସେ ମାନିନେଲେ। ଆଉ ଯାହା କହିଲେ ଶୁଣିକି ତ ଗାୟତ୍ରୀଙ୍କର ହୋସ୍ ଉଡ଼ିଗଲା। ସେ କହିଲେ କି ସେ ମୃତା ଯୁବତୀ ଜଣକ ହେଲେ ରୀମା। ରୀମା ମୋ ଆଗରୁ ରଞ୍ଜନ ସହିତ ସମ୍ପର୍କରେ ଥିଲେ। ହେଲେ ଯେତେବେଳେ ଜାଣିଲେ କି ସେ ବିବାହିତା ଆଉ ତାଙ୍କ ସ୍ତ୍ରୀଙ୍କ ସହିତ ସେମାନଙ୍କର ସମ୍ପର୍କ ନେଇ ଝଗଡ଼ା ଚାଲୁଛି, ସେ ରଞ୍ଜନଙ୍କ ଠାରୁ ସମ୍ପର୍କ ତୁଟାଇବା ପାଇଁ ଚାହୁଁଥିଲେ। ସେତେବେଳେ ତାଙ୍କର ମୋ ସହିତ ଦେଖା ହୋଇଥିଲା। ଆଉ ପ୍ରଥମେ ଯଦିଓ ମୁଁ ତାଙ୍କୁ ଭଲ ପାଇ ବସିଥିଲି, କିନ୍ତୁ ପରେ ତାଙ୍କ ଚରିତ୍ର ବିଷୟରେ ମୋତେ ଜଣାପଡ଼ିଗଲା। ଆଉ ମୁଁ ବି ତାଙ୍କଠାରୁ ଦୂରେଇ ଗଲି। ହେଲେ ସେ ମୋ ପଛରେ ପଡ଼ି ଯାଇଥିଲେ। ତେବେ ଆଶ୍ଚର୍ଯ୍ୟର କଥା ଥିଲା କି ସେ ରଞ୍ଜନଙ୍କ ସହିତ ସମ୍ପର୍କ କାଟିଦେବା କଥା ତ କହୁଥିଲେ, କିନ୍ତୁ କାଟିନଥିଲେ। ସେ କଥା ଜାଣିବା ପରେ ମୁଁ ତାଙ୍କ ସହିତ କଥା ହେବା ବନ୍ଦ କରିଦେଇଥିଲି। ଆଉ ସେ ମୋତେ ଫୋନ୍ କରି ବାଧ୍ୟ କରୁଥିଲେ କି ତାଙ୍କ ସହିତ ମିଶିବା ପାଇଁ। ଆଉ ସେଦିନ ବି ସେ ମୋ ସହିତ ଆମ ସମ୍ପର୍କ ବିଷୟରେ ମୋତେ ବାଧ୍ୟ କରୁଥିଲେ। ହେଲେ ମୁଁ ସଫା ମନା କରିଦେଲି। ତାପରେ ସେ ମୋତେ ବ୍ଲାକମେଲ୍ କରିବାକୁ ଲାଗିଲେ। କହିଲେ ଯଦି ତମେ ମୋ କଥାରେ ରାଜି ହେବନି ତାହେଲେ ମୁଁ ସୁଇସାଇଡ୍ କରିକି ସୁଇସାଇଡ୍ ନୋଟ୍ରେ ତମ ନାଁ ଲେଖିବି। ମୁଁ ଭାବିଲି ସେ ବୋଧେ ସେମିତି କହୁଛନ୍ତି। ତେବେ ଆଉ ଅଧଘଣ୍ଟା ପରେ ଜଣାପଡ଼ିଲା କି ତାଙ୍କ ମୃତ୍ୟୁ ହୋଇଯାଇଛି ବୋଲି। ମୁଁ ବହୁତ ଡରିଗଲି। ଭାବିଲି କି ଯଦି ସତରେ ସେ ମୋ ନାଁ ଲେଖିଥିବେ ତାହେଲେ ମୁଁ ଫସିଯିବି। ତେଣୁ ମୁଁ ତୁରନ୍ତ ଲୁଚି ସେ ରହୁଥିବା ଘରେ ପହଞ୍ଚିଗଲି। ହେଲେ ଏମିତି କୌଣସି ନୋଟ୍ ପାଇଲିନି। ତେବେ ମୋର ସନ୍ଦେହ ହେଲା, କାରଣ ପୋଲିସ ଏବେ ମୋତେ ସନ୍ଦେହ ଘେରକୁ ନେଇପାରେ। ତେଣୁ ମୁଁ ଘଟଣାକୁ ପୁରା ମୋଡ଼ିଦେଲି। ମିଛରେ ଏକ ସୁଇସାଇଡ୍ ନୋଟ୍ ଲେଖି ମୋ ମୃତ୍ୟୁ ପାଇଁ ରଞ୍ଜନ ଦାୟୀ ବୋଲି ଲେଖିଦେଲି। ଆଉ ରଞ୍ଜନକୁ ବି ଫୋନ୍ କରି ଡକେଇଦେଲି କି ଏମିତି ଘଟଣା ଘଟିଛି ବୋଲି। ଆଉ ରଞ୍ଜନ ଆସି ପହଞ୍ଚିବା ପରେ ଝିଅ ସ୍ୱରରେ ପୋଲିସକୁ ବି ଜଣାଇଦେଲି କି ରଞ୍ଜନ ରୀମାକୁ ହତ୍ୟା କରିଦେଇଛି, ଆପଣ ଜଲ୍ଦି ଆସନ୍ତୁ। ପୋଲିସ ଆସିବା ବେଳକୁ ରଞ୍ଜନ ରୀମାଙ୍କୁ କୋଳରେ ଧରି କାନ୍ଦୁଥିଲେ। ଆଉ ପୋଲିସ ବି ରଞ୍ଜନକୁ ହତ୍ୟାକାରୀ ବୋଲି ଧରିନେଲା। ସୁଇସାଇଡ୍ ନୋଟ୍ ଜବତ ହେବା ପରେ ରଞ୍ଜନ ଦୋଷୀ ବୋଲି ପୋଲିସ ବୋଧେ ନିଶ୍ଚିତ ହୋଇଗଲା। ବସନ୍ତ ମୁହଁରୁ ଏତିକି ଶୁଣି ଗାୟତ୍ରୀ ତ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଜଣେ ନିଜକୁ ବଞ୍ଚେଇବା ପାଇଁ ଏମିତି କରିପାରେ। ସାଙ୍ଗେ ସାଙ୍ଗେ ବସନ୍ତକୁ କହିଲେ କି ତମେ ବି ଦୋଷୀ। ଘଟଣା ସମ୍ପର୍କରେ ତମେ ପୋଲିସକୁ ଜଣେଇବାର ଥିଲା। ହେଲେ ସେମିତି ନ କରି ଆଉ ଜଣକୁ ସେଥିରେ ମିଛରେ ଫସେଇଛ। ହେଲେ ମ୍ୟାଡ଼ାମ୍, ମୋର ଏଥିରେ କିଛି ଦୋଷ ନାହିଁ। ରୀମାଙ୍କ ମୃତ୍ୟୁ ପାଇଁ ମୁଁ ଦାୟୀ ନୁହେଁ କହି ବସନ୍ତ କାନ୍ଦି ପକେଇଲେ। ଗୀତା ଏସବୁର ରେକର୍ଡ଼ିଂ କରିସାରିଥିଲେ। ସେ ସେଠାରୁ ତୁରନ୍ତ ପଳେଇ ଆସିଲେ। ଆଉ ପରଦିନ ଥିଲା
ଶୁଣାଣିର ଦିନ। ଠିକ୍ ସମୟରେ ପୋଲିସ ରଞ୍ଜନକୁ ନେଇ କୋର୍ଟରେ ପହଞ୍ଚିଗଲା। ଗାୟତ୍ରୀ ବି ନିଜ ସିଟ୍ରେ ବସିଗଲେ। ଆଉ ଯେତେବେଳେ ସରକାରୀ ଓକିଲ ରଞ୍ଜନକୁ ଦୋଷୀ ସଜେଇ ଯୁକ୍ତି କରିବା ଆରମ୍ଭ କରିଦେଲେ, ମ୍ୟାଡାମ ଗାୟତ୍ରୀ ତ ଏକ ପ୍ରକାରର ଗର୍ଜି ଉଠିଲେ। ସରକାରୀ ଓକିଲ ଓ ପୋଲିସ ଉପରେ ଗାଳି କରିବା ଆରମ୍ଭ କରିଦେଲେ। କେସ୍ର ସଠିକ୍ ତଦନ୍ତ ନ କରି କେମିତି ଜଣେ ନିର୍ଦ୍ଦୋଷକୁ ଦୋଷୀ ସଜେଇଦେଲ ବୋଲି ପ୍ରଶ୍ନ କଲେ ପୋଲିସକୁ। ବିଚାରପତିଙ୍କ ଏମିତି ରୂପ ଦେଖି ସେଠାରେ ଥିବା ସମସ୍ତେ ଡରିଗଲେ। ଗାୟତ୍ରୀ ନିଜେ ରେକର୍ଡିଂ କରିଥିବା ସବୁ ପ୍ରମାଣ ସେଠାରେ ଦେଖାଇଲେ। ଆଉ ଟିକିଏ ସମୟ ପରେ ରଞ୍ଜନକୁ ନିର୍ଦ୍ଦୋଷ ବୋଲି ରାୟ ଶୁଣାଇଲେ। ତା ସହିତ ପୋଲିସକୁ ବସନ୍ତ ଦିଗହରା କରାଇବା ଦୋଷରେ 2 ବର୍ଷ ଦଣ୍ଡାଦେଶ ଶୁଣାଇଦେଲେ। କୋର୍ଟ କାମ ସରିଲା। ଗାୟତ୍ରୀ ବାହାରକୁ ଆସିଲେ। ସେତେବେଳକୁ ରଞ୍ଜନ ମୁଣ୍ଡ ନୁଆଁଇ ହାତ ଯୋଡ଼ି ଗାୟତ୍ରୀଙ୍କ ଆଗରେ କାନ୍ଦ କାନ୍ଦ ହୋଇ ଛିଡ଼ା ହୋଇଥିଲେ। ଅନୁରୋଧ କରୁଥିଲେ କି ପୁଣି ତାଙ୍କ ଜୀବନକୁ ଫେରି ଆସିବାକୁ। ହେଲେ ଗାୟତ୍ରୀ ମନା କରିଦେଲେ। କହିଲେ, ମାନବିକତା ଦୃଷ୍ଟିରୁ ମୁଁ ତମକୁ ସାହାଯ୍ୟ କଲି। ମୁଁ ଜାଣିଥିଲି ତମେ କେବେ ବି ହତ୍ୟା କରିପାରିବନି। ତେଣୁ ମୁଁ ବିପଦକୁ ବରଣ କରି ତମକୁ ସାହାଯ୍ୟ କଲି। ହେଲେ ତମେ ମୋ ସହିତ ଯାହା କରିଛ ମୁଁ କେବେ ବି କ୍ଷମା କରିବିନି। ତେଣୁ ତମ ଜୀବନକୁ ଫେରିଯିବାର ପ୍ରଶ୍ନ ହିଁ ଉଠୁନି। ଏହା ହେଉଛି ମୋ ତରଫରୁ ତମ ପାଇଁ ସବୁଠୁ ବଡ଼ ଦଣ୍ଡ। ଏତିକି କହି ସେ ସେଠାରୁ ପଳେଇଲେ। ଆଉ ଗାୟତ୍ରୀଙ୍କୁ ସେମିତି ଅନେଇ ରହିଥିଲେ ରଞ୍ଜନ। ତ କାହାଣୀଟି ଏତିକି ଥିଲା। ନାରୀ ଚାହିଁଲେ ସବୁ କିଛି କରିପାରିବ। ପୁରୁଷକୁ ଗଢ଼ିପାରିବ ଆଉ ପୁରୁଷକୁ ନଷ୍ଟ ବି କରିପାରିବ। ହେଲେ ପୁରୁଷମାନେ ସେ କଥାକୁ ବୁଝି ନ ପାରି ନାରୀଙ୍କୁ ଅବହେଳା କରିଚାଲିଛନ୍ତି, ଯାହାର ଫଳସ୍ୱରୂପ ଏମିତି ଭୋଗ କରିବାକୁ ପଡ଼ିବ। ତ ଗାୟତ୍ରୀ ରଞ୍ଜନଙ୍କ ଜୀବନକୁ ଫେରି ଆସିବାର ଥିଲା କି ନା, କମେଣ୍ଟ ବକ୍ସରେ ଜଣେଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ବେଲ୍ ଆଇକନକୁ ଅନ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।